କୁନି ହାତରେ କୋଡ଼ି କୋଦାଳ, ଆଉ ସମସ୍ତେ ମିଶି ମରାମତି କରୁଛନ୍ତି ଗାଁ ରାସ୍ତା। ରାସ୍ତାରେ ଥିବା ଖାଲ ଢିପ ହେଉଛି ସମତୁଲ, କିଏ ଗୋଡ଼ିକୁ କାଢ଼ି ଫିଙ୍ଗି ଦେଉଛି ତ ଆଉ କିଏ କାଦୁଅ ସଫା କରୁଛି। ଏ ଦୃଶ୍ୟ ହେଉଛି ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ବ୍ଲକ ବଡ଼ଦେଉଳି ପଞ୍ଚାୟତ ଚୌଠିଆ ଗାଁର। ଗାଁକୁ ସଂଯୋଗ କରୁଥିବା ରାସ୍ତାର ଅବସ୍ଥା ଶୋଚନୀୟ, ଆଉ ଅସରାଏ ବର୍ଷା ହୋଇଗଲେ ଏହାର ଅବସ୍ଥା ନ କହିବା ଭଲ। ତେଣୁ ଗାଁ ରାସ୍ତା ମରାମତି ପାଇଁ ସବୁ ସାଙ୍ଗ ପିଲା ଏକାଠି ହୋଇଥିଲେ, ହାତରେ କୋଡ଼ି କୋଦାଳ ଶାବଳ ଧରି ରାସ୍ତା ମରାମତି କରିଛନ୍ତି। ଆଉ କୁନି କୁନି ପିଲାଙ୍କର ଏହି ପଦକ୍ଷେପକୁ ବିଭିନ୍ନ ମହଲରୁ ସ୍ୱାଗତ କରାଯାଇଛି। ମୟୂରଭଞ୍ଜ କରଞ୍ଜିଆରୁ ବିନ୍ଦୁଷା ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।